ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ନେହା। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସ୍ନେହା ଅଲ୍ ଟାଇପ୍ସ ଅଫ୍ ଭିଡ଼ିଓସ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ସୁସ୍ଥରେ ଥିବେ। ଆଜି ହେଉଛି ଏକ ପବିତ୍ର ଦିନ, ଅର୍ଥାତ୍ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ଏହି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମାରେ ଆମେମାନେ ଗାଈ ବା ଗୋମାତାଙ୍କୁ ରାକ୍ଷୀ ବାନ୍ଧିଥାଉ। ଏହି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମାଟି ଭାଇ ଓ ଭଉଣୀ ସମ୍ପର୍କର ଗୋଟିଏ ଅତୁଟ ପରିଚୟ ବା ଦିନ ଅଟେ। ଏହି ଦିନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇକୁ କହିଥାଏ ଆଜୀବନ ସେ ଜୀବିତ ଥିବା ପର୍ଯ୍ୟନ୍ତ ତାର ରକ୍ଷା କରିବା ପାଇଁ, ଏବଂ ଭାଇ ମଧ୍ୟ କଥା ଦେଇଥାଏ ଯେ ସେ ଜୀବିତ ଥିବା ପର୍ଯ୍ୟନ୍ତ ଭଉଣୀର ପ୍ରତିଟି ମୁହୂର୍ତ୍ତରେ ରକ୍ଷା କରିବ। ଆଜି ଦେବରାଜ ସକାଳୁ ଉଠି ରେଡ଼ି ହେଇସାରିବା ପରେ ତା ଆଈ ତାକୁ ରାକ୍ଷୀ ବାନ୍ଧି ଦେଇଥିଲେ ଏବଂ ଆଈ ରାକ୍ଷୀ ବାନ୍ଧି ସାରିବା ପରେ ଆମେ ବୁଲିବାକୁ ପଳେଇଥିଲୁ। ବୁଲିବା ସମୟରେ ତା ଭଉଣୀ ତାକୁ ଫୋନ୍ କଲା ଏବଂ ସେ ଘରେ ଆସି ପହଞ୍ଚି ସାରିଛି ଏବଂ ତାକୁ ଆସିବା ପାଇଁ କହିଲା କି ରାକ୍ଷୀ ବାନ୍ଧିବ। ସେ ଘରେ ଆସି ପହଞ୍ଚିବା ପରେ ତା ଭଉଣୀ ତାକୁ ରାକ୍ଷୀ ବାନ୍ଧିଦେଲା ଏବଂ ସେ ବହୁତ ଏକ୍ସାଇଟେଡ଼୍ ହେଇଗଲା। ଏକ୍ସାଇଟେଡ଼୍ ହେଇସାରିବା ପରେ ତା ଭଉଣୀ ରାକ୍ଷୀ ବାନ୍ଧି ସାରି ସେ ଘରକୁ ପଳେଇଥିଲା। ତା ଭଉଣୀ ହେଉଛି ମୋ ବଡ଼ ବାପାଙ୍କ ବଡ଼ ଝିଅର ବଡ଼ ଝିଅ। ଆପଣମାନଙ୍କର କୋଶ୍ଚିନ୍ ଆସୁଥିବ, ଭଉଣୀ ଥାଉ ଥାଉ ଆଈ କ'ଣ ପାଇଁ ରାକ୍ଷୀ ବାନ୍ଧିଲେ? ଆକ୍ଚୁଆଲି ଆମେ ବୁଲିବାକୁ ଯିବାକୁ ବୋଲି ସେଥିପାଇଁ କି ତା ଭଉଣୀ ଆଈ ଆଗୁଆ ରାକ୍ଷୀ ବାନ୍ଧି ଦେଇଥିଲେ। ରାକ୍ଷୀ ପୂର୍ଣ୍ଣିମାରେ କୁଆଡ଼େ ବୁଲିଲେ, କିପରି ଏନ୍ଜୟ କଲେ, ତାହା ଆପଣମାନେ ଜଣାଇବେ। ଦେବରାଜ ରାକ୍ଷୀ ପୂର୍ଣ୍ଣିମାରେ କୁଆଡ଼େ ବୁଲିବାକୁ ଯାଇଥିଲା ଏବଂ କିପରି ସେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କଲା, ଏହା ଆପଣ ଆଗକୁ ଆସୁଥିବା ଏକ ଭିଡ଼ିଓରେ ଜାଣିପାରିବେ। ଆଶା କରୁଛି ଆପଣମାନେ ଭଲରେ ସୁସ୍ଥରେ ରହିବେ। ଜୟ ମା ମଙ୍ଗଳା। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣମାନେ ଏହାକୁ ସେୟାର, କମେଣ୍ଟ, ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.